ଅଦିନନ୍ତ କେବେ ଯମୁନା ଉଛୁଳେ ନା ଉଛୁଳିଲି ଆଜି କେମିତି ଉଛୁଳିଛି ଉଛୁଳିକି ପହଁରିବୁ ବୋଧେ ଆଁ ଭରିବୁ ଗୋଟେ ଅଦିନିଆ ବର୍ଷା ଆସିଛି ମୋ ସାଙ୍ଗରେ ତୁ ଯିବୁ କଲ ସହି ବଢିଆ ଅଛି ନଇଲ ବଢିଆ ଅଛି କିପରି ହରିବା କିପରି ହରିବା ପାରଲ କିପରି କାହିଁକି ତୋର ଜାମ୍ ହେଇଗଲା ନା ଆଉ ବହୁତ ଗରମ ହଉଛି ବୁଢୀ ମରିଗଲା ଏଠି ବସିକି ପାଣି ଟିକେ ତାହେଲେ ଗୋଟେ କାମ କରିବା ଆମେ ନାଉରୀ ଭାଇଙ୍କୁ ଡାକିଦବା ଡାକୁନୁ ଡାକୁନୁ ହଇକି ରେ ନାଉରୀ ଭାଇ ହାଡା ମତିଆଟା ସେ ମୋ ଧରମ ଭାଇ ନେଲେ ମୋର ଆହୁରି ଧରମ କଣ ହେଇଯିବ ହଇକି ରେ ପଖାଳ ଖାଇକି ମୁଁ ଦେଇଥାନ୍ତି ଜୋର କିନା କିଏ ଦେଇଦେଲି ନା ମୁଁ ରାଣ ପକେଇ କହୁଛି ମୁଁ ଦବା ପାଇଁ ଖାଲି ସୁଯୋଗ ଖୋଜୁଛି ଅକାଳେ ବାବାଜୀ ସକାଳେ ଦେଖା କଥା ବହୁତ ଦୂର ଅତି ବଡ ତରଙ୍ଗ ମୋର କହିଦେମି କିଏ ମୁଁ ନାଲ ମୁଁ ଜାଣୁ ନା କିଏ ଘାଟର ଘାଟିଆ ବେଠିଆ ହଁ ନାଇଁ ଘର ଖାନା ପଛିବି କିଛି ତ ମୁହଁ କନେ ପଖାଳ ତତେ ଦେଖିଲେ କାହା ଝିଅ ଆଜି ରାତିରେ ଯେ ମୁଁ ତ ପାଖରେ ଶୋଇବି ରାବିର ଯୁବତୀ ଆମେ ଯୁବତୀ ତମେ ଠାରେ କିଏ କି ମତେ ଜାଣିନ ନା ମୁଁ ଆଇଛି ବା କରତେ लो है घाट भरी हेने मु कोन करिबे मोर त बहिनी हेनी तोर बहिनी है हाथ त मरा हेनी ए बेल न ठुपे कोन आई थान मोर हाथ त मरा हेनी काम सासु न लगाई देबे मो सासु न लगाई देबे मोर हाथ त मरा हेनी हाथ तो मरा है आ बाल कोन छु कोन कहउछ तने बाल कोता कहउछ हाथ मरा है आ मु बाई नि करमी है ए मोर कई ना देना हां ना लो अच्छा दिना दो पिछरा पुकुरी गुड़ जा अच्छा दे तेरा सासु ना मन हटिया ना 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 कुटिया सासु ना मन हटिया ना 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 कुटिया तू बास पलेई मोर तू बास पलेई मोर मोर सासु ମୋ ଗାଲ ଧରୁଛୁ ମାନେ
तो खाइले बढ़िया नरम लागुची ମୋ ଗେରସ୍ତ ମନା କରୁଛନ୍ତି ହାତ ଧରିକି ଗାଲ ଧରିବେନି तमे कोन करता छ न ହେଇଛେ तमे है जो रो टिके अपेक्षा कर मु 108 को डाकी दउची କଣ अरे ମତେ କରିଦବୁ हां ନା ନା और राणा तो देह ମୋ ଦେହ ଛୁଇଁ ଦେଇଗଲୁଣି ତ 60 ଟଙ୍କା 70 ବିନା ଭଡ଼ା ନାହିଁ हां ना और ठीक अछि ଅପା हम ଗୋଟେ କଥା ଜାଣିଲ ନା पियालो चुपा ଚୁପା मु कहनो ତ ମାଇ ଭଳିଆ ଦେଖାଉଛି मोरे एपड़ तो बसला चुपा देखि ମରମ ନାହିଁ ନା ତତେ କଣ କହୁଥିଲୁ हेलो ତାଙ୍କ ଗେରସ୍ତ ନା ପଚାରୁଛନ୍ତି ଚନ୍ଦ୍ରସେନ ତାର ପତି ବୁଝିପାରୁଛୁ ନା ତମର କେହି ଅଛନ୍ତି ନା ତମେ ଏକିଟିଆ ପାରିବନି ତମର ତ କଥା ହେଇଗଲାଣି ତମେ ଡାକି ଦିଅ ତାର କେଇଟି ବଜେଇ ଦେଲ ଆଉ ଯିବ ନା କୋଉଠି ବଜେଇଲ ସୀମା ଡାକୁଛି ସୀମା ଡାକୁଛି ବେଶୀ ଖରାପ ହେଇଗଲା ହେଲା ତୁ ଜାଗା ଦେଖେଇଲୁ ମାତେ ସୁବିଧା ହେଲା ତୁମେ ଦେଖେଇବିନି କାହାକୁ ତା ଛଡା ମତେ ବିଶେଷ କରି ଦେଖେଇବିନି जहा कल्लु भलो को କେହି ଅଛନ୍ତି ନା ଡାକି ଦିଅ डाकी 108 କୁ ଡାକି ଦିଅ କେତେ ସୁନ୍ଦର ହଂସି ସବୁଠି ଉଳିଆରି ମାଛ ଛଡେଇ ପକେଇଛନ୍ତି भगवान କଣ ହେଲା डाकी ଗାଡିକି ଧରେଇଦେବି ନେଇକି ପଳେଇବି और आनो भारी बढ़िया आ घाई आसो कने भाई एगो पोरारी घाई आसो अबे ତ ଛାତି କି ମାଇଲେ ତ ପେଟକୁ ମାଇଲେ विश्वास करियोनी अविश्वास अविश्वास ଅମୃତ ହয়ে আসছি ମୋର ନାଇଁ ନାସ୍ତା ପଟେ ବିରି ହେଇଛୁ ନା का साल କଥା ହଉଛୁ आइचंती କିଏ ବେ आइचंती ଏ କିଏ ଆଇଛି आइचंती आगु पोनारी ଇ ଲୋକ ଆମର ଡରେ କୋଉଠି ଥିଲେ ଟିକେ ଆଗୁ ଚାଲିଯିବୁ ଟିକେ ବାହାକୁ ଚାଲିଯିବୁ ବର ଚକଟା ଟିକେ ବାଣ୍ଟାଣ ବାଣ୍ଟାଣ ହେଇଛି ନନା ହଉ କିଏ କିଏ ର ଇଏ ନା ଇଏ ସୁନ୍ଦର ଯୁବତୀ କଥା ଦେଖି ନାହାନ୍ତି ଓଏ ଆମ ଦେଖୁଣା ଆସି ଗଲା ଗୋଟେ ବାସ ଶୁଣ ଆଗ ନା ବୁଝିପାରୁନ ଗୋପପୁରେ ଡାକ ନା ଡାକୁଅ ଆମେ ବୁଝିପାରୁ ଅପା ଜାଣିଛ ନା ଏଇଟା ଯାଦୁକର ମନ ପାରିକର ବନ ଯାଦୁକର ମନ ପାରିକର ବନ ମେରା ହେଲାଣି ଉଛଳ ପଛୁଆ ହାତ ମୁଁ ଦଜି ବିକି ଯିବି ପଛୁଆ ହାତ ମୁଁ ଦଜି ବିକି ଯିବି ଶାଶୁ ନଣନ୍ଦ ଘର ଶାଶୁ ନଣନ୍ଦ ଘରରେ ପୁର ପୁର ପୁମର ମତେ ବେବି ତାର ଘରରେ ସୁନ ପୁମର ଗୋପପୁର ନାଟା ଡାକ ନାଟାକୁ ଗୋପପୁରରେ କଣ ଶୁଅ ଆମେ ଯାଦୁ କାଛୁ କୁଣ୍ଡିଆ ଆମେ ବିକ୍ରି କରୁ ये कौन कहले कंसरा जरा गोपन करे घाटर घाटी आसीना हाँ। नंदर नंदन अड्डा मुई जाना नाम मोर नंदर कानू ये नंबर छिरा कोना अपा
ନା ପୁଷା ପୁଅ ଦିଶୁ ପୁଷା ପୁଅ ଖୁସି କେରୁଅ ଚାକିରେ କହିଏ ପିଅଧୁ ଏଇ ଚତୁର୍ମାସିଆ ଇଂଲିଶ କୁକୁରର What would you do now? 1, 2, 3, 4. ମତେ ସତୀ ତୁଳସୀ ଭାବିଲୁ ନାଇଁ ସତୀ ତୁଳସୀ ଭାବିକି ତୁ ଉପରେ ମୁତି ରହି କିସ କଲୁ କହ ଆଗର ତ ଗାଣ୍ଡିକି ମାଇଲା ଯଦି ମାଇଲୁ ମୋ ଆଗ ପଟୁ ମାଇଲୁନି ମୋ ପର ତ ପଛ ପଛଟା ଅନାବାଦୀ ଥିଲା ତ ଅବସ୍ଥା କରି ବୁଲିବନି ତୁ କେତେ ଏଇ ଇଏ କିଏ ଗନି ଇଏ ନା लो हाँ ना लो मंदर भैया थोड़ा कर दो जी कौन वो पूछा केले जी बिल्कुल ना पूछा ए ये छुचा तू नहीं ना कौन Ya bala bagoi la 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 lori la भला तू कहिलु ना ना डरी बाछरी चरा मुसतला छप्पा साड़ी में ऐसे भी रास्ता में भूल गई जरूर तो क्या पता लागू नहीं बाबा ସେଇଥିପାଇଁ କହୁଛନ୍ତି ଆମେ ଯାହାକୁ ନିତ୍ୟ ବିନା କରୁଛୁ ତମ ମାଇପ ମାନେ ତାକୁ ରକ୍ଷା ଶାଢୀ କରୁଛୁ ଶାଢୀର ମହତ୍ଵ ଜାଣିନ ତମେ ଛପା ଶାଢୀ सेंटर पक्षी देखी नहीं होते तू देखी तू ମୁଁ ଦେଖି ନାହିଁ ମୋ ସହିତ କିଛି ଜଣ ସେଣ୍ଡର ପକ୍ଷୀ ନାହିଁ ଏ ସେଣ୍ଡର ପକ୍ଷୀ ଦେଖିବ ଯେତେବେଳେ ଗାଈ ଯେତେବେଳେ ଛୁଆ ଜନ୍ମ କରେ ସେତେବେଳେ ଯେତେବେଳେ ସେଣ୍ଡ ଖସି ପଡେ ତା ପଛ ପଟେ ଯେତେବେଳେ ନମାଟା ଖୁସି ନା এটা লাঞ্চ ଆର ଲାଞ୍ଚ ଇଏ କହିଦେଲା କଥା ଆଉ ଦେଖିଛୁ ଆଉ ବିଲରେ ବର ନାହିଁ ଆଉ ନା ବିଲରେ ବର ନାହିଁ ସବୁ ବିଲରେ ବର ନାହିଁ ଲୋ ନା ସେ ଭୁଆ ବିରାଡିର ବର ଅଛି ମୋର ଆଣ ଭୁଆ ବିରାଡି ହେଇଲୋ ସେଇଟା ତା ବର ବୋଲି ଭାବୁଛି ମୁଁ ସେଇଥିପାଇଁ କହୁଛି କଣ ହେଇଛି ନା ଇଏ ଧୁବରା ଇଏ ଚିତ୍ତା ମିତା ପକ୍ଷୀ ଦେଖି ଆସୁନି ତମେ ବିଧବା ବର ବଇଲାର କୁକୁଡ଼ା ଏତେ ସୁନ୍ଦର କହିଛି स्वभाव नारी जन्म है धर्म धर्म न जानाई ये नारी को मना बड़ी बनी ब्रह्मा भी पाइले नहीं जाने ଆରେ ହେଲା ବାବା ହେଲା ना चंद्रिकार तात्पर्य माने बुझिए चलो ये मयूरा चंद्रिका बल्ले घुंडा डाला କଣ୍ଠ ନବୀନ ପଣ୍ଡା
କଣ ହେଇଛି ନା ଛି ଚତୁରୀ ଚତୁର ପଣ କଲୁ ଲ କୁଟା କଟାର ଛୁଆ ଜନ୍ମ କରିକି ଇଏ ମଉସା ନାଁର ଦେଲେ ଆଇଗନି ତାଙ୍କର ଅଯୋଗ୍ୟ ପଣେ ତାଙ୍କ ମାଇପା ବୁଲୁଛି ସନ୍ତରା ପଣେ ହଁ ନା ଲ ସେଇଥିପାଇଁ କଥାରେ ଅଛି କଣ ଜାଣିଛୁ ନା ଲୋ ଛଟିକି ଟୁକି ତୁ ଯାଇଥିଲୁ ଫିଲ୍ମ ଦେଖି ଫିଲ୍ମ ଲଟୁକା ମାଇଲେ ଆଖି ତୁ ଧାଇଥିଲୁ ତ ଛାୟା ଟେକି ଛୋଟକା ଟୋକା ତୁ ଯାଇଥିଲୁ ଯାତ୍ରା ଦେଖା ଯାତ୍ରାର ବୁଢୀ ମାଇଲା ଆଖି ତୁ ପଳେଇ ତ ଚଢିକି ଟେକି ହଁ ନା ଲ ମୁଁ ଚଢି ଟେକି ନ ହୁଡିକି ଉଠିଲା ଉଠଲ ବାଙ୍ଗିରି ହୁଡିକି ଉଠିଲା ଉଠ ଲ ସନ୍ତରା ଆଡିଆ ଛକର ତା ଘୋଇତା ଖାଉଥିଲା ବୁଟ ତତେ ଇଏ ଗାଁ ସାରା ଟୋକା ମିଶିକି ଦେବେ କୁଟା ନାଲି ମାରିଛ ମୁଁ ମାରି ଯିବି 12 ବର୍ଷ ମାରିବି ଏକ କହୁଣି ଭାତ ରାନ୍ଧିବ ତ ଭଉଣୀ ପିଡା ପକେଇବୁ ତୁ କିଲୋ ଭୋଜନ ବେଳକୁ କେହି ନ ଅଛନ୍ତି ଏକିଟିଆ ଅଛି ଭାରି ବଢିଆ ମଜା ହବ ତତେ ଏକିଟିଆ ଲ ବାଁସ ଗଛର ନଗିଲ ବାଙ୍ଗିରି ବାଁସ ଗଛର ନଗି ତମେ ଗୁପନାରୀ ସବୁ ଇଆଡେ ଶୁଆଗି ନଲ ପାଡୁ ଦିଅ ହବି କିଲୋ ବାଁଶ ପତର କେରିକା ତ ମାଇପ ଯାଉଛି ଛେରିକା ତୁ ଯାଉଥିଲୁ ଚାଟି ଚଟିକା କିଲୋ କଦଳୀ କାଟିଲି ଚାକି କଲି କରଭୁଙ୍ଗା କଲି ରାଇତା ସମସ୍ତଙ୍କୁ ଦେଲି ଟିକିଏ ରୁଷି ବସିଛି ମୋ ଘଇତା ନା ତୋ ଋଷି ବସି ନା ସେ ମୁଁ ଅଛି ଲୋ ଆମ୍ବ ଗଛ ଆବୁଲ ବାଙ୍ଗିରି ଆମ୍ବ ଗଛ ଆବୁ ଲ ସତକି ବାଙ୍ଗିରି ମୋର ହବୁଲ ଖିଲି ପାନ ଭାଙ୍ଗି ନବୁ ମତେ ଯାତ୍ରା ଦେଖେଇ ନବୁ ମତେ ସିନେମା ଦେଖେଇ ନବୁ ମତେ କୁଡରେ ବସେ ଟିକେ କଣ କରିବି ଜ୍ଞାନ କରିଦେବୁ ନଟାକୁ ନଟା କଦମ ନଟାରେ ଫୁଲ ଚଟା ହାତ ଦେଲେ ଫୁଲ ଚଢିବ କୁଆଡୁ ଆଇଛି କୋଟିଆ ମୁଆ ଗୁଣ ଗାଇଲେ କି ସରିବ ନା ସେଇଥିପାଇଁ କଥାରେ ଅଛି ରଥ ଚାଲେ ଭୁଲ ବାଙ୍ଗିରି ଚକ ଚାଲେ ଭୁ ଲ ତୋରି ମଥା ସିନ୍ଦୁର ଅଛି ଅରାଣ ତୋରି ଘଇଟା ମୁଁ କିଏ ଲୋକ ତା ଦାଦର ପୁଡି ନିଶ ଦିଟା ଚୁକି ହବ ମୋ ବର ମାରି ଦେଇଥିବି ଠିଆ କଉଡି ପଡି ରହିବୁ ମୋ ପାଇଖାନା ଘର ହଁ ନା ଲ ସେଇଥିପାଇଁ କଥାରେ ଅଛି ଘର କରିଛୁ ତୁ 9-15 ରହି ହଉନାହିଁ ପୁଅ ଦଣ୍ଡରେ ସଡକ ପାଖରେ କରିଛି ଘର ଯାଉନୁ ଆସୁନୁ ପଡୁଛି ନଜର କାହାକୁ କରିମୁ ପର ହଁ ନା ଲ ସେଇଥିପାଇଁ କଥାରେ ଅଛି 10, 5, 25 ଆଜି ସଞ୍ଜ ବେଳକୁ ଚାଲି ଆସିବୁ ବାଣ୍ଟିଥିଲା ମୁଁ ଖୋଲିକି ବଇଛି ମୋ ଅଫିସ ବାଇଗଣ ଫୁଲ ତଳକୁ ଉଠ ଦେଢଶୁର ପଡକା ନିଶ ମୋ ଭାଇ ଦଉଥିବ ହଁ ନା ଲ ସେଇଥିପାଇଁ କଥାରେ ଅଛି କଦଳୀ କାଢିଛି ଭଣ୍ଡା ଲ ବାଙ୍ଗିରି କଦଳୀ କାଢିଛି ଭଣ୍ଡା କାଲି ରାତିର ସ୍ୱପ୍ନ ଦେଖିଛି ମୋ ରାଣ ତ ଦେହ ଟିପି ମାଛ ମିନେଇ ମାଛ କହୁଛୁ ରେ ତୋର ଅଣ୍ଡା ଟିପି ମାଛ ମିନେଇ ମାଛ ମୁଁ କାହା ପତରର ଦେମି ମୋ ନିଜ ଭାଇ ତାକୁ କବାଟ କରି ତୋତେ ଘୁଡ଼ା ନାଚ ଶିଖେ ମୋ ରାଣ ତୁ ହଲଉଛୁ ନା ହଲଉଛୁ ଲ ଭାଙ୍ଗିଲା ନା ଡମ୍ଫର ଭଳିଆ ହଲୁଥିବ ଗୋଟେ କାମ କରିବି ବମ୍ ପକେଇ ମାରିବି ତତେ ମାଲୋ ଏର ଟବୁ ସେଥିପାଇଁ କଥାରେ ଅଛି ପଡିଲା ଝାଞ୍ଝ ବାଙ୍ଗିରି ପୁଅର ପଡିଲା ଝାଞ୍ଝ ଲ ତୁ କାଳେ ନିପଟ ବାଞ୍ଝ ଭୁଲଟା ଦଉଛୁ ସଞ୍ଜ କୁଅର ପଡିଛି ଝାଞ୍ଝରେ ବାଙ୍ଗରା କୁଅର ପଡିଛି ଝାଞ୍ଝ ତୋରି ମାଇପ କର୍କଟି ବାଞ୍ଝଲ ଭୁର ବେଳେ ଦିଏ ସଞ୍ଜ ହଁ ନା ଡେଇଁ ଗଲା ବଗଲ ବାଙ୍ଗିରି ଡେଇଁ ଗଲା ବଗ ଲ ରାତିଟାର ପଶି ହାଣ୍ଡି ଖାଉଥିଲା ଭଇତା ଦେଇଛି ରାଗ କଦଳୀ କାଟିଲି କଣ ଭଇତା ଦାଗ ଦେଇଦେଲା ତୁ ଦେଖିଦେଲା ପଚା ପଇଡ ତୁ ଭାସି ଯାଉଥିଲୁ ମଝି ନଈର ସାଉଁଟି ଆଣିଲି ତତେ ତ ଟାକୁଆ ଗାଲରେ ମାଉଁସ ଲାଗିଲା ଜବାବ ଦଉଛୁ ନା ମତେ ହଁ ନା ଲ କୁକୁର ବେକର ବଳା ଲ ବାଙ୍ଗିରି କୁକୁର ବେକର ବଳା ଭଇତାକୁ ଯଦି ମନ ନ ମାନୁଛି ତ ଦିଅର ସାଙ୍ଗରେ ପଳା କୁକୁର ବେକର ବଳାରେ ବାଙ୍ଗରା କୁକୁର ବେକର ବଳା ତ ମାଇପକୁ ଯଦି ମନ ନ ମିଳୁଛି ମୋ ଗେଲେଇକି ନେଇକି ପଳା ମୋ ରାଣ ଭାରି ବଢିଆ ମୋ ପାଖରୁ ପାର ହେଇକି ଖାଇପାରିବି କିଆବୁ ଦାଖସ ଖସଲ ବାଙ୍ଗିରି କିଆବୁ ଦାଖସ ଖସ ଲ କାଲି ରାତିରେ ଏଇ ମଉସାକୁ କହୁଥିଲୁ ମତେ ପ୍ୟାଣ୍ଟ ପିନ୍ଧେଇବ ଆସ ଗୁହାଳ ପିଡାରେ ଧଡା ନା ଗୁହାଳ ପିଡାରେ ଧଡା କୁଆଡେ ଯାଇଛି ମାଇପ ଛଡାଲ ଆସିଲା ମାଇପ ଛଡା ତ ନିଜ ମାଇପକୁ ତ କିଏ ନେଇଗଲାଣି ଆଉ ନା ଲ ମୁଁ ଖରା ମାରିନି ମୁଁ ଖରା ମାରବିନି ଏ ବାଙ୍ଗିରି ଅଭିଶାପ ଦେମି ତୁ ନିଜେ ଦବୁ ନା ତୁ ଜଳିଯିବୁ ତ ପାଠ ତୁ ଭସ୍ମ ହେଇଯିବୁ আপন মানে ভস্ম হয়ে যাবো এখন আমি সাচ্চি ভাষা বলছি ও দাদা বাঙালি কি বলছো আমি বাঙালি বলছি আমি এখন রাগ যাবি বাড়ি যাবে কি করবে এ বাঙালি
তোদের মু অভিশাপ দেবি অভিশাপ দেবি এখন তুমি অভিশাপ পাবি দিয়ন দিকে আয় ভাঙ্গি অভিশাপ দেবি তো क्या करिस I gentleman ladies full and strong. Hey, রগানা মতে এই অভিশাপ দেবি बोलियो ना दिया এই মোর সবବେଳେ ମୋ বডিটা গরম হলো সবବେଳେ ঝাল হଉଛି संभाल बानी এই মাটি উপরে মাটি মাটি উপরে মাটি আচ্ছা। ମୁଁ ତତେ ଅଭିଶାପ ଦଉଛି ତ ପୁଟି ଯାଉ ଫାଟି ఇలా ମାଟି ଉପରେ ମାଟି ମୁଁ ତତେ ଅଭିଶାପ ଦଉଛି ଚୈତନ ଆଜି ରାତି ଭିତରେ ତ ବର୍ଷ ବରା ଗାଁଟା ପାଟି ମୋ ଚକା ଫାଟି ମୋ ସବୁବେଳେ ভগবান ওই জানামা